ବିଜେଡ଼ିର ଥିଲା ପ୍ରତିଷ୍ଠା ଦିବସ। କିନ୍ତୁ ଆଜି ବିଜେଡ଼ିର ଏଇ ଯେଉଁ ପ୍ରତିଷ୍ଠା ଦିବସ 28ତମ ପ୍ରତିଷ୍ଠା ଦିବସ ବିଜେଡ଼ି କ୍ଷମତାକୁ ଗଲା ପରେ ଏ ପ୍ରଥମ ପ୍ରତିଷ୍ଠା ଦିବସ। ବିଜେଡ଼ି ଯେତେବେଳେ ଆରମ୍ଭ ହୋଇଥିଲା ସେତେବେଳେ ହୁଏତ ସେ କ୍ଷମତାରେ ନଥିଲେ, କିନ୍ତୁ ପର ବର୍ଷଠୁ କ୍ରମାନ୍ୱୟରେ ଯେତେ ପ୍ରତିଷ୍ଠା ଦିବସ ହୋଇଛି ବିଜେଡ଼ି କେନ୍ଦ୍ରରେ ନହେଲେ ରାଜ୍ୟରେ ବରାବର କ୍ଷମତାରେ ହିଁ ଥିଲା। ପ୍ରଥମ ଥର ପାଇଁ କ୍ଷମତା ବାହାରେ এই ପ୍ରତିଷ୍ଠା ଦିବସ ପାଳିତ ହୋଇଛି ଏବଂ ସମସ୍ତେ ରାଜ୍ୟବାସୀ ଆଶା କରିଥିଲେ ଯେ ଏଇ ପ୍ରତିଷ୍ଠା ଦିବସରେ ବିଜେଡ଼ିର ଭବିଷ୍ୟତ ନେଇ ନବୀନ ପଟ୍ଟନାୟକଙ୍କୁ ନେଇକି ଯେଉଁ ସନ୍ଦେହ ଆଶଙ୍କା ଲୋକଙ୍କ ଭିତରେ ରହିଛି ଏ ଦଳ ଦଳର କ'ଣ କରିବ କିପରି କରିବ ସେ ବିଷୟରେ କିଛି ନିର୍ଦ୍ଦିଷ୍ଟ ସୂଚନା ମିଳିବ ବୋଲି, କିନ୍ତୁ ଭାବୁଛି ସେପରି କିଛି ହେଇନି। ପ୍ରତିଷ୍ଠା ଦିବସରେ ନବୀନ ପଟ୍ଟନାୟକ ଯିଏକି 24 ବର୍ଷ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ଜଣେ ଅଭିଜ୍ଞ ରାଜନୀତିଜ୍ଞ, ସିଏ ଆଜି ତାଙ୍କର କହିଲେ ଗତ ନିର୍ବାଚନ ଆମେ ହାରିନୁ, ଆମର ଲୋକଙ୍କ ଉପରେ ଆମ ଉପରେ ଆସ୍ଥା ଅଛି। ବିଜେପି ଗୋଟେ ମିଥ୍ୟା ପ୍ରତିଶ୍ରୁତି ମିଥ୍ୟା ପ୍ରଚାର କରିକି କ୍ଷମତାକୁ ଆସିଛି, କିନ୍ତୁ ବିଜେଡ଼ିର ଶକ୍ତି ସମର୍ଥନ ଅଛି, ଆମେ ତାଙ୍କଠୁ ଅଧିକା ଭୋଟ ପାଇଛୁ, ତେଣୁ ଏହାର ଭବିଷ୍ୟତ ବି ଉଜ୍ଜଳ। ବିଜେଡ଼ିର ଭବିଷ୍ୟତ ନାହିଁ ଏ କଥା ସେମାନେ କହୁଛନ୍ତି, ସେ ମିଛ। କିନ୍ତୁ ବିଜେଡ଼ି এই ନିର୍ବାଚନରେ ହାରିବାର ପ୍ରକୃତ କାରଣ କ'ଣ ନବୀନ ପଟ୍ଟନାୟକ କହିଲେ, କାରଣ ପ୍ରକୃତ କାରଣ କ'ଣ ତା ଦଳରେ ମଧ୍ୟ ଆଜି ପର୍ଯ୍ୟନ୍ତ ଆଲୋଚିତ ହେଇନି। ଆଲୋଚନା କରିବାକୁ ଲୋକ ଚାହିଁଲେ ମଧ୍ୟ କରେଇ ଦିଆଯାଉନି। ଆପଣ ଜାଣିଛନ୍ତି ବିଜେଡ଼ି 24 ବର୍ଷ ଧରି କ୍ରମାଗତ ଭାବରେ ଜିତୁଥିଲା, ଏବଂ 2019ରେ ଯେତେବେଳେ ନବୀନ ପଟ୍ଟନାୟକ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ବହୁତ ଅଧିକ ଥିଲା 2024 ତୁଳନାରେ, ସେତେବେଳେ ପ୍ରଚାର କରି ମଧ୍ୟ ବିଜେଡ଼ି ପୁଣି ଜିତିଥିଲା, ଭଲ ଭୋଟ ଜିତିଥିଲା, 44% ଅଧେ ଶତକଡ଼ା ପାଇକି ବିଧାନସଭାରେ ସେ ବାର ଆସନ ହିଁ ପାଇଥିଲା। ଲୋକସଭାରେ ମଧ୍ୟ 12ଟା ଲୋକସଭା ଆସନ ନେଇଥିଲା। କିନ୍ତୁ ଏଥର କିପରି ଭାବରେ କାହିଁକି ବିଜେଡ଼ି ଲୋକସଭାରେ ଗୋଟିଏ ହେଲେ ଆସନ ପାଇଲା ନାହିଁ, ସେ ବିଷୟରେ ସେ କିଛି କହୁନାହାନ୍ତି। ଯିଏକି ବିଜେଡ଼ି ଗଠିତ ହେଲା ଦିନଠାରୁ, ବିଜେଡ଼ି ଗଠିତ ହୋଇଥିଲା 1998ର ଲୋକସଭା ନିର୍ବାଚନକୁ ଦେଖିକି, ବିଜେପି ସହିତ ମେଣ୍ଟ ଯଦିଓ ହେଇଥିଲା, କିନ୍ତୁ ବିଜେଡ଼ିର ଯେଉଁ 1998 ଲୋକସଭା ଦୃଷ୍ଟିରୁ ହେଇଥିଲା, ସେବେଠୁ ଯଦି ଦେଖି ଆସିବେ 2019 ପର୍ଯ୍ୟନ୍ତ ବିଜେଡ଼ି କେବେ ଲୋକସଭାରେ ଶୂନ ହେଇଥିଲା କି? କେବେ ହେଇନି। ଏପରିକି 2014ରେ 21ଟାରୁ 20ଟା ଲୋକସଭା ଆସନ ଜିତିଥିଲା, ଯେଥରକ ଯାହା ବିଜେପି ଜିତିଛି। ଏହାର କାରଣ କ'ଣ? ଲୋକସଭାରେ ଏତେ ପରିମାଣରେ ଭୋଟ କମିଯିବା ଯେ ଗୋଟିଏ ଆସନ ନ ମିଳିବା, ଏବଂ ବିଧାନସଭାରେ ମଧ୍ୟ ବି 2019ରେ ଯାହା ପାଇଥିଲେ ସେଇ ତୁଳନା ମଧ୍ୟ 4.5% ଭୋଟ କମିଯିବା, ଯଦିଓ ତାହା ବିଜେପିର ଅଧିକ। ବିଜେପି କେତେ ପାଇଥିଲା ଗତ ଥର? ମାତ୍ର 32% ପାଇଥିଲା। ସେମାନେ ଆସି 40ରେ ପହଞ୍ଚିଲେ, ଏମାନଙ୍କର ଭୋଟ କମିଲା। ଏହାର କାରଣ କ'ଣ? ବିଜେପି ମିଛ ପ୍ରଚାର କରିକି ମିଛ ପ୍ରତିଶ୍ରୁତି ନେଇଗଲା ଏବଂ ଆମେ ତାଙ୍କୁ କାଉଣ୍ଟର କରିପାରିଲୁ ବୋଲି କହୁଛନ୍ତି। ବିଜେଡ଼ି କ'ଣ ଏଥିପାଇଁ ଶକ୍ତି ନଥିଲା? ସାରା ରାଜ୍ୟର 30ଟାକ ଜିଲ୍ଲାରେ 30ଟାକ ଜିଲ୍ଲା ପରିଷଦ ଏମାନଙ୍କର, ଅଧିକାଂଶ ମ୍ୟୁନିସିପାଲିଟି ଆଙ୍କର, ଅଧିକାଂଶ କାଉନସିଲର ଆଙ୍କର, ପଞ୍ଚାୟତ ସମିତି ସରପଞ୍ଚ ଆଙ୍କର, ପଞ୍ଚାୟତ ସମିତି ଅଧ୍ୟକ୍ଷ ଆଙ୍କର, ସମ୍ବଳର ବି ଅଭାବ ନାହିଁ, କ୍ଷମତା ଅଛି। ଏଥିରେ ଆଉ ଗୋଟିଏ ଦଳ ମିଛ ପ୍ରଚାର କରି ଭୋଟ ନେଇଯିବ, ଏଇଟା ବିଶ୍ୱାସ ହେଉଛି କି?